ଓଡ଼ିଶାରେ ଆଳୁ ପିଆଜ ଦର ଉଛୁଳିଲା ସାଧାରଣ ଖାଉଟି ଚିନ୍ତାରେ। ରାଜ୍ୟରେ ଆଳୁ ପିଆଜ ଦର ହଠାତ୍ ବଢ଼ିଯାଇଛି, ଏ ନେଇ ଗ୍ରାହକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କଟକ ଛତ୍ରବଜାରରେ ଆଳୁ ଖୁଚୁରା ଦରରେ 33 ଟଙ୍କା ବିକ୍ରି ହେଉଥିବା ବେଳେ ହୋଲସେଲର ଦାମ ରହିଛି 28 ଟଙ୍କା। ସେହିଭଳି ପିଆଜ ମଧ୍ୟ 50 ଟଙ୍କା ଏବଂ 40 ଟଙ୍କା ରହିଛି। ତେବେ ଛତ୍ରବଜାର ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁଙ୍କ କହିବା ଅନୁଯାୟୀ ଓଡ଼ିଶା ସମେତ ପ୍ରାୟତଃ ସବୁ ରାଜ୍ୟ ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଥାନ୍ତି। ତେବେ ଭୀଷଣ ବର୍ଷା ଯୋଗୁଁ ପଶ୍ଚିମବଙ୍ଗରେ ଆଳୁ ଉତ୍ପାଦନ ଏ ବର୍ଷ ମାଡ଼ ଖାଇଛି। ପିଆଜ ଦର ବୃଦ୍ଧି ନେଇ ସେ କହିଛନ୍ତି ଯେ ନାସିକ ବ୍ୟତୀତ ଓଡ଼ିଶାରେ ବ୍ୟବସାୟୀମାନେ ବେଙ୍ଗାଲୁରୁ ଏବଂ କୁର୍ନାଲ ପିଆଜ ଉପରେ ନିର୍ଭରଶୀଳ ହୋଇଥାନ୍ତି। ତେବେ ଏହିସବୁ ଜାଗାରେ ମଧ୍ୟ ବର୍ଷା ପାଇଁ ଫସଲ ହାନି ହୋଇଛି, କିନ୍ତୁ ଦିନେ ତଳେ ମହାରାଷ୍ଟ୍ରରେ ଭୀଷଣ ବର୍ଷା ଲାଗି ରହିବା ଯୋଗୁଁ ଫସଲ ନଷ୍ଟ ହେବା ପରେ ନାସିକରୁ ପିଆଜ ଆସିବା ବନ୍ଦ ହୋଇଯାଇଛି। ତେବେ ଛତ୍ରବଜାରକୁ ଦୈନିକ 800 ଟ୍ରକ୍ ଆଳୁ ଏବଂ 500 ଟ୍ରକ୍ ପିଆଜ ଆସିଥାଏ ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ର ଆନ୍ଧ୍ରପ୍ରଦେଶ, କିନ୍ତୁ ଗତ 3 ଦିନ ଧରି ଗୋଟିଏ ବି ଟ୍ରକ୍ ଆସିନାହିଁ। ଏହି କାରଣରୁ ପିଆଜ ଚଢ଼ା ଦରରେ ବିକ୍ରି ହେଉଛି ବୋଲି ଶ୍ରୀ ସାହୁ କହିଛନ୍ତି। ଆଗକୁ ଆହୁରି ଦର ବଢ଼ିବ କି ବୋଲି ପଚାରିବାରୁ ସେ କହିଛନ୍ତି ଯଦି ମାଲ୍ ନ ଆସେ ତେବେ ଦର ନିଶ୍ଚିତ ରୂପେ ବୃଦ୍ଧି ପାଇବ। ତେବେ ଭୁବନେଶ୍ୱରରେ ବୁଧବାର ଦିନ ଆଳୁ କିଲୋ 35 ଟଙ୍କା ହୋଇଥିବା ବେଳେ ପିଆଜ କିଲୋ 50 ଟଙ୍କାରେ ବିକ୍ରି ହେଉଥିବା ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି।